ତେଲ, ଡାଲଚିନି, ଜିରା, ଭେସୁଙ୍ଗା ପତ୍ର, ତାପରେ କଞ୍ଚା ଲଙ୍କା ପକାଇ ଦେଇକି ସେ ଭାଜି ହେଇଗଲେ ପିଆଜ ପକାଇଦେବା। ପିଆଜକୁ ବେଶୀ ଭାଜିବାର ନାହିଁ କି ତାକୁ ବ୍ରାଉନ୍ ବି କରିବାର ନାହିଁ, ହାଲକା ଦର ଭଜା ପିଆଜ ହେବ। ଦେଖନ୍ତୁ, ଆମର ଟିକେ ଟିକେ ହାଲକା ଭାଜି ହେଇଗଲାଣି ଆମର ପିଆଜ। ବାସ୍, ଏତିକି ଭାଜିବ। କାଟିକି ରଖିଥିବା ଟମାଟରକୁ ପକାଇଦେବା। ଟମାଟରକୁ ପକାଇ ଦେଇକି ତାପରେ ତା ଦେହରେ ଆମେ ଟିକେ ଲୁଣ ଆଉ ଜଷ୍ଟ ଟିକେ ହଳଦୀ ପାଉଡ଼ର ପକାଇଦେବା। ପକାଇ ଦେଇକି ତାକୁ ଘାଣ୍ଟି ଦେବା। ତାପରେ ଧଣିଆର ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଧଣିଆକୁ ଢାଳିଦେବା। ସେ ଧଣିଆ ପାଣିଟା ପୁରା ଯେମିତି ମରିଯିବ, ପାଣି ରଖିବାର ନାହିଁ, ପୁରା ପୁରା ଶୁଖିଲା ହେବ। ଖଡ଼ିକା ଚଲେଇ ଚଲେଇ ତାକୁ ଶୁଖିଲା କରିଦେବେ। ପାଣି ଶୁଖି ଆସିଲାଣି, ଆଉ ଟିକେ ଟିକେ ପାଣି ଅଛି। ପାଣି ପୁରା ଶୁଖିଗଲାଣି ଆଉ ପୁରା ଶୁଖିଲା ହେଇଯାଇଛି। ଆଉ ରଖି ଯେଉଁ ଭାତ ରଖିଥିବ, ସେ ଭାତକୁ ପକାଇଦେବ। ପକାଇ ଦେଇକି ତାକୁ ଭଲ ଭାବରେ ଭାତକୁ ଧଣିଆକୁ ଘାଣ୍ଟି ଦେବେ, ସେ ଧଣିଆ ଯେମିତି ଭାତରେ ପୁରା ମିଶିଯିବ। ଦେଖନ୍ତୁ, ଭଲସେ ଘାଣ୍ଟି ବି ହେଇଯାଇଛି ଆଉ ଆମର ଧଣିଆ ରାଇସ୍ ଏଠି ରେଡ଼ି ହେଇଯାଇଛି।